ଯେମିତିକି ଆମର ଜିଲ୍ଲାରେ ଏଇଟା ତୃତୀୟ ମିଶନ ଶକ୍ତି କ୍ୟାଫେ କମ୍ ରେଷ୍ଟୁରାଣ୍ଟ ଆମର ଏଠି ଆମେ ମାଆ ମାନେ BLF ର ମେମ୍ବର୍ସ ମାନେ ଷ୍ଟାର୍ଟ କରିଛନ୍ତି ବ୍ଲକର ଆକ୍ଟିଭ କୋଅର୍ଡିନେସନରେ। ତ ଆମର ପର୍ପଜ୍ ହେଲା ଯେ ମିଶନ ଶକ୍ତି ମାଆ ମାନେ ବିଭିନ୍ନ ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ହେଉଛନ୍ତି, ଫାର୍ମିଂ ସେକ୍ଟରରେ, ପ୍ରୋସେସିଂ ସେକ୍ଟରରେ। କିନ୍ତୁ ଏବେ ଯେଉଁଟା ସର୍ଭିସ ସେକ୍ଟର ରହିଲା, ଯେ ରେଷ୍ଟୁରାଣ୍ଟ, କ୍ୟାଟରିଂ, ତାପରେ ଆପଣ ପାର୍ସଲ, ଏସବୁ ବିଜନେସରେ ବି ସେମାନେ ନିଜେ କେମିତି ସେଇଟାକୁ ମ୍ୟାନେଜ୍ କରିପାରିବେ ଏବଂ ତା ଛଡ଼ା ଲୋକମାନେ ବି ଉପକୃତ ହୋଇପାରିବେ। ତ ଗୋଟେ ରୁରାଲ ଏଣ୍ଟରପ୍ରିନରସିପ୍ର ନୂଆ ଟ୍ରେଣ୍ଡ କରିବା ପାଇଁ ଆମେ ଯେହେତୁ ଜିଲ୍ଲାରେ କରୁଛୁ, ଏଇଟା ତୃତୀୟ ଆମେ ଏଠି କଲେ। ଏବଂ ଏଠି ଗୋଟେ ଭଲ ସୁବିଧା ଅଛି ଯେ ଭଲ ପ୍ରଫେସନାଲ ୱେରେ ହେଇଛି, ଆଉଟଡୋର ଇନଡୋର ସିଟିଂ ଏବଂ ଡାଇନିଂ ଏରିଆ, ସର୍ଭିସ ଏରିଆ। ତ ମୁଁ ଆଶା କରୁଛି ସେମାନେ ଏଥିରୁ ଭଲ ଲାଭାନ୍ୱିତ ହେବେ ଏବଂ ସାଧାରଣ ଜନତା ବି ଏଠି ଲାଭାନ୍ୱିତ ହେବେ। କ୍ୟାଣ୍ଟିନ୍ ଉଦ୍ଘାଟନ ହେଲା ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସବୁ ପ୍ରକାର ଉତ୍ସାହ ଦେଇଛନ୍ତି, ମାଆମାନଙ୍କ ପାଇଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି ମାଆମାନେ। ଆମର ଏଇ ପାଇଁ ମାଆମାନଙ୍କ ପାଇଁ 25 ଲକ୍ଷ ଟଙ୍କା ବି ଦେଇସାରିଛନ୍ତି ଗରିବ ଗୁରୁବା। କରୋନାରେ ତାଙ୍କର ସ୍ୱାମୀ ପୁଅମାନେ ଆସି ବେକାର ହେଇ ଘରେ ବସିଲେ, ମାଆମାନେ ନେଇ ଗାଳି ଛେଇ କୁକୁଡ଼ା ଇତ୍ୟାଦି ମାଛ ଚାଷ, ସବୁ ପ୍ରକାର ଛତୁ ଚାଷ, ସବୁ ପ୍ରକାର ଯାହା ମାଆମାନେ କରୁଛନ୍ତି ସେଇ ପଇସା ଆମେ ମାଆମାନଙ୍କୁ ସବୁ SHG ଗ୍ରୁପ୍ ମାଧ୍ୟମରେ ତାଙ୍କ ଗ୍ରୁପ୍ର ଇଏ ଦେଖିକିରି ଦେଉଛୁ। କେତେଟି କେଉଁଠି ଆମର ତ 1885 ମା ଗ୍ରୁପ୍ SHG ଗ୍ରୁପ୍ ଅଛି ଆମ ରାଜକନିକା ବ୍ଲକ୍ରେ। ମିଶନ ଶକ୍ତି ଚଲାଇବା ପାଇଁ ଆମର କାର୍ଯ୍ୟକାରୀ କମିଟି ଯେଉଁ ଇସି ମେମ୍ବର ରହିଛନ୍ତି, ପ୍ରତି ପଞ୍ଚାୟତରୁ ମୁଖ୍ୟ ଜଣେ ଲେଖା ରହିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସେହି ଆଧାରରେ କଲେକ୍ଟର ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଜୀବିକା ମିଶନକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାଙ୍କ ମହିଳାମାନଙ୍କୁ କେମିତି ସୁଦୃଢ଼ କରାଯିବ, ଆତ୍ମନିର୍ଭରଶୀଳ ହୋଇପାରିବ, ସେଇଥିପାଇଁ ଏ ଯେଉଁ ଆଜି କ୍ୟାପ୍ ଏକ ତା'ର ନମୁନା ମାତ୍ର। ଏହିଭଳି ଭାବେ ଆମେ ଗୁଡ଼ାଏ ଯୋଜନା ପଦକ୍ଷେପ ଇଏ ଆଗାମୀ ଦିନରେ ଆରମ୍ଭ କରିବୁ ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରାଇବୁ, ଜୀବିକା ମିଶନକୁ ଆଗକୁ ନେବୁ। ଏବେ ଆମେ ରିସେଣ୍ଟଲି ଗୋଟେ ଯେଉଁ ବିୟୁଟି ପାର୍ଲର କଣ୍ଟପଡ଼ା ବଜାରରେ ଖୋଲିଛୁ, ମାଛ ଚାଷ, ଛତୁ ଚାଷ, ଏମିତି ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇ କାମ କରିପାରିବେ ଏବଂ ସେମାନେ କେମିତି ସୁଦୃଢ଼ ହୋଇପାରିବେ। ଆମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସବୁ ବ୍ଲକ ଜିଲ୍ଲା ସାରା ସମସ୍ତେ ଆଗେଇ ଆସିଛନ୍ତି ଏବଂ ଭଲ SHG ମାଆମାନଙ୍କର ବି ଭଲ ରେସ୍ପନ୍ସ ମିଳୁଛି। ତେଣୁ ଆମେ କେମିତି ସରକାରଙ୍କର ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ସୁଫଳ ରୂପାୟନ କରିପାରିବୁ ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିପାରିବୁ, ତାଙ୍କ ଜୀବିକା ବଢ଼ାଇ ପାରିବୁ, ଆମେ ତା ଯତ୍ନବାନ ରହିବୁ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।